ଦିଦି ଆସିଥିଲା ଘରକୁ, ଆସିଲା ବେଳେ ସାଙ୍ଗରେ ଗୋଟେ ବଡ଼ ତରଭୁଜଟେ ଧରିକି ଆସିଲା। ଏବେ ହଉଛି ପ୍ରବଳ ଖରା ଆଉ ଚାରିଆଡେ ପ୍ରଚୁର ମାତ୍ରାରେ ତରଭୁଜ ମିଳୁଛି। ଯେହେତୁ ସେ ତରଭୁଜ ଆଣିକି ଆସିଥିଲେ, ମମି କହିଲେ ତରଭୁଜରୁ କ'ଣ ଗୋଟେ ରେସିପି ବନେଇଦବା, ଆମେ ସମସ୍ତେ ମିଶିକି ଖାଇବା। ବି ସେଇଆ କହିଲେ, କହିଲେ ଆମେ ସେଥିରୁ ଟିକେ ଖାଇଦବା, ତାପରେ ସେଥିରୁ ରେସିପି ବନେଇଦବା। ଦିଦି କ'ଣ କଲା ନା, ସବୁ ତରଭୁଜକୁ ଛୋଟ ଛୋଟ କରି କାଟି ନେଲା, ଆଉ ସେଥିରୁ ସବୁ ମଞ୍ଜି ଗୁରା ବାହାର କରି ଛୋଟ ଛୋଟ କରି କାଟିକି ତାକୁ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ପୁରେଇକି ଫୁଲ୍ କରିଦେଲେ। ଆପଣ ଚାହିଁଲେ ମଞ୍ଜି କାଢ଼ିପାରିବେ, ଆଉ ନ କାଢ଼ିଲେ ବି ଚଳିବ। ତରଭୁଜ ସହିତ ଲେମ୍ବୁ ହେଉଛି ବେଷ୍ଟ କମ୍ବିନେସନ, ସେଥିପାଇଁ ସେ ଗୋଟେ ଲେମ୍ବୁକୁ କାଟି ନେଲା, ଆଉ ସେଥିରୁ ଫାଳେ ଲେମ୍ବୁକୁ ସେଥିରେ ଚୁପୁଡ଼ି ଦେଲା। ଆମକୁ ଏଇ ରେସିପିରେ ଟିକେ ଅଧିକ ମିଠା ଦରକାର, ସେଥିପାଇଁ 4 ଚାମଚ ଚିନି ଆମେ ସେଥିରେ ଦେଲୁ। ଆପଣ ଚାହିଁଲେ ଚିନିର ମାତ୍ରାକୁ କମ୍ ବା ବେଶୀ ବି କରିପାରିବେ। ଯେଉଁ ସବୁ ତରଭୁଜ ପଡ଼ିଥିଲା ଆମେ ଖାଇଦେଲୁ, ଆଉ ସେଥିରୁ ଗୋଟେ ଛୋଟ ପିସ୍ ନେଇକି ଦିଦି ତାକୁ ଆହୁରି ଛୋଟ ଛୋଟ କରି ପିସ୍ କରିଦେଲା, କାଟିକି ପୁରା ଗୁଣ୍ଡ ଗୁଣ୍ଡ କରିଦେଲା। ଆଉ ଏପଟେ ମୁଁ ବି ତରଭୁଜ ଖାଇବାରେ ବ୍ୟସ୍ତ ଥିଲି। ତରଭୁଜ ଗ୍ରାଇଣ୍ଡିଂ ହେଇସାରିଲା ପରେ ଆମେ ତାକୁ ଗୋଟେ ଜାଗାକୁ ଛାଣିଦେବା। ତରଭୁଜକୁ ନ ଛାଣିଲେ ବି ଚଳିବ, କିନ୍ତୁ ଆପଣ ଯଦି ମଞ୍ଜି ସହିତ ଗ୍ରାଇଣ୍ଡିଂ କରିଥିବେ ତାହେଲେ ତରଭୁଜକୁ ଆପଣ ଛାଣି ନେବେ। ଆମେ ବି ସବୁ ମଞ୍ଜିକି ଭଲସେ ବାହାର କରିନଥିଲୁ, ସେଥିପାଇଁ ଆମେ ତରଭୁଜକୁ ଗୋଟେ ଜାଗାକୁ ଛାଣି ନେଲୁ। ଆମ ପାଖରେ ଆଇସ୍କ୍ରିମ୍ର ମୋଲ୍ଡ ଥିଲା, ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ମୋଲ୍ଡ ନଥିବ ତାହେଲେ ଆପଣ ଗୋଟେ ଗ୍ଲାସ୍ର ବି ୟୁଜ୍ କରିପାରିବେ। ଆଇସ୍କ୍ରିମ୍ ମୋଲ୍ଡରେ ସବୁତିକ ତରଭୁଜର ଜୁସ୍କୁ ପୁରେଇ ସାରିଲା ପରେ ଯେଉଁ ଛୋଟ ଛୋଟ କରି ତରଭୁଜ କାଟିକି ରଖିଥିଲା ଦିଦି, ସେଥିରେ ଛୋଟ ଛୋଟ ତରଭୁଜଟା ପଛରେ କଟା ହେଇକି ଦିଆ ହୁଏ, ତାର ଟେଷ୍ଟ ଗୋଟେ ଅଲଗା ଆସେ, ଯେଉଁଟାକି ଖାଇବା ଟାଇମ୍ରେ ବହୁତ ବଢ଼ିଆ ଲାଗେ। ତାପରେ ଆମେ ଆଇସ୍କ୍ରିମ୍ ମୋଲ୍ଡର କଭର୍କୁ ଦେଇଦେଲୁ, ଆପଣ ଚାହିଁଲେ ଆଇସ୍କ୍ରିମ୍ ଷ୍ଟିକ୍ ବି ୟୁଜ୍ କରିପାରିବେ। ଆଇସ୍କ୍ରିମ୍କୁ 12 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିସାରିଲା ପରେ ଏବେ ଆମର ଆଇସ୍କ୍ରିମ୍ ରେଡି ହେଇଯାଇଛି। ଏବେ ଖାଲି ଆମେ ବାହାର କରିକି ଦେଖିବା ଆମ ଆଇସ୍କ୍ରିମ୍ଟା କେମିତି ବନେଇଛି। ଆପଣ ଆଇସ୍କ୍ରିମ୍କୁ ଆଇସ୍କ୍ରିମ୍ ମୋଲ୍ଡରେ ବନାନ୍ତୁ କିମ୍ବା ଗ୍ଲାସ୍ରେ ବନାନ୍ତୁ, ଆଇସ୍କ୍ରିମ୍କୁ ବାହାର କରିବା ସମୟରେ ଆପଣଙ୍କୁ ପ୍ରଥମେ ତାକୁ ନର୍ମାଲ୍ ପାଣିରେ ଟିକେ ବୁଡ଼େଇକି ରଖିବା ପାଇଁ ପଡ଼ିବ। ନର୍ମାଲ୍ ପାଣିରେ ଟିକେ ବୁଡ଼େଇକି ରଖିଲେ ଆମ ଆଇସ୍କ୍ରିମ୍ଟା ଇଜିଲି ବାହାରିଯିବ। ଆଉ ଆପଣ ଆଇସ୍କ୍ରିମ୍ର ଲୁକ୍ ଆଉ ଡୁଡୁସନର ଫେସିଆଲ୍ ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବା ଆଇସ୍କ୍ରିମ୍ଟା କେମିତି ବନେ। ରିସର୍ଚ୍ଚରୁ ଜଣାପଡ଼ିଛି ତରଭୁଜ ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍ ସୂର୍ଯ୍ୟ କିରଣରେ ଡ୍ୟାମେଜ୍ ହେବ, ତା ସହିତ ଖରାଦିନେ ବି ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ସେଥିପାଇଁ କି ଆପଣ ତରଭୁଜ ଡାଇରେକ୍ଟ ଖାଆନ୍ତୁ କିମ୍ବା ତାକୁ ଟିକେ ମଜାଦାର ବନେଇବା ପାଇଁ ଆଇସ୍କ୍ରିମ୍ ବନେଇକି ଖାଆନ୍ତୁ, ଆପଣଙ୍କ ପାଇଁ ଉପଯୋଗୀ ହେବ। ଆପଣଙ୍କ ତରଭୁଜ ଆଇସ୍କ୍ରିମ୍ ପସନ୍ଦ କି ନାହିଁ କମେଣ୍ଟରେ ଜଣେଇବେ। ରହୁଛି ଜୟ ଜଗନ୍ନାଥ।